କୁଡ଼ିଆ ଭଳିଆ ଘର କରିଛନ୍ତି, ସେତେବେଳେ ମଣିଷ ରହନ୍ତିନି, କୁରହଳିଲେ ରହିବେନି, ଭୁସିରେ ରହିବେ। ଆମକୁ ପଟା ଜାଗା ଆମକୁ ଦେଇଦେଲେ ଆମେ ଆପେ ଆପେ ପଳାଇବାକୁ ଚାହୁଁଛୁ। ଆମେ ଦୀର୍ଘ ମାନେ 40 ବର୍ଷ ହେଲା ଧର ଆମ ବସ୍ତିରେ ରହିଛୁ, ରହିଲେ ଭିତରେ ଆମକୁ ଥାଇଥାନ କରିକି ଦେବା କଥା ଜାଗା। ଆମ ସାଙ୍ଗରେ ଡିସ୍କସନ କରିବା ଦରକାର, ଆମ ସାଥିରେ ସରକାର ଆମ ସାଥିରେ ବସିକିରି ଆଲୋଚନା କରିଥାନ୍ତା, ତାପରେ ଯାଇ ପୋଲିସ ପ୍ରଶାସନ ଆଣିବା ଦରକାର ଥିଲା। ଆମର ଆମେ ବଇଲୁଣି 4 ମାସ ହେଲା, ମାସ ହେଲା ବସିଲୁଣୁ, ବସିଲା ଭିତରେ ଆମ ସାଙ୍ଗରେ ଡିସ୍କସନ କରିସାରିଲା ପରେ ପୋଲିସ ପ୍ରଶାସନ ଆଣିବା ଦରକାର ଥିଲା। ଆମ ସହିତ ଡିସ୍କସନ ନକରି ଏତେ ପୋଲିସ କାଟୁନୁ, 8 କାର୍ଟୁନ ପୋଲିସ ଆଣିବା ଅଭିଯୋଗ ନଥିଲା କିଛି। ମାସରେ ବସୁ ଆମର ଜାଗା ଜାଗା ପାଇଁ ଆମକୁ ପଟା, ଆମେ ପଟା ଜମି ସକାଶେ ଆମକୁ ପଟା ଜାଗା ଆମକୁ ଦେଇଦେଲେ ଆମେ ଆପେ ଆପେ ପଳାଇବାକୁ ଚାହୁଁଛୁ। କାହିଁ କିଛି ଘର ଦେଇନାହାନ୍ତି, କିଛି ଖାଲି ଜାଗା ଟିକେ, ଘର କିଛି ନାହିଁ, ଯେଉଁ ଘର ରହିଛି କୁଡ଼ିଆ ଭଳିଆ ଘର କରିଛନ୍ତି, ସେତେବେଳେ ମଣିଷ ରହନ୍ତିନି, କୁକୁର ହଳିଲେ ରହିବେନି, ଘୁଷିରେ ରହିବେ, ସେଥିପାଇଁ ଆମେ ଆନ୍ଦୋଳନ। ହଁ, କିଛି ଆମ ସାଙ୍ଗରେ ଡିସ୍କସନ କରନ୍ତି କି ଆମ ସାଥିରେ କିଛି ଆଲୋଚନା କରନ୍ତି, ଆମେ ଆସିକି ଧାରଣ ଦେଇଛୁ ବୋଲି ଜାଗା ପାଇଁ ଆଜ୍ଞା। ଆଜି ଯଦି ଆମେ ଜାଗା ଟିକେ ଛାଡ଼ିଦେବୁ ତାହେଲେ କାଲିକି ସବୁ ଯଦି ପୋଲିସ କାଟୁନୁ ପଶିକି ଦେବେ, ଆମେ ଭାଙ୍ଗିଦେବେ, ତାହେଲେ ଆମେ ଲୋକ କ'ଣ କରୁ? ଆମର ତ ବୁଦ୍ଧି ଶୁଣି ହେଇଯାଏ, ଆମେ ସେଟା ବେଳ ଥାଉ ଥାଉ ବାଳ ଆମକୁ ନ କିଛି କହିନାହାନ୍ତି, ଖାଲି ଖୋଲା ମାରଧର କରିକି ଯାଇଛନ୍ତି। ମୋ ନାଁ ସଂଯୁକ୍ତା ନାୟକ, ଆମ ଘର ହେଉଛି ଆଦିବାସୀ ଗାଁ ସାଲିଆ ସାହି। ଆଜ୍ଞା, ଆମେ ମାସେ ହେଲାଣି ଏଠି ଧାରଣାରେ ବସିଛୁ ଯେ ଆମକୁ ମିଛ ପ୍ରତିଶ୍ରୁତି ଦେଇ ପୋଲିସ ମାନେ କହିଲେ ଏଇଟା କାହାର କିଛି ହବ ନାହିଁ, ଏ ପଡ଼ିଆଟାକୁ ଖାଲି ଆମେ ସଫା କରିବୁ, ଆଉ କାହାର ଘର ଯିବ ନାହିଁ, ଆମେ ସର୍ଭେ କରୁଛୁ। ଏଇଆ କହିକି ମାସେ ପୂର୍ବରୁ ଧସ୍ତାଧସ୍ତି ହେଇକି ଝଗଡ଼ା ଝାଟି ହେଇକି କାହା ଘର ଭାଙ୍ଗିବୁନି ବୋଲି କହିଲେ, ପୁଣି ଆମେ ଏଠି ଧାରଣାରେ ବସିଲୁ, ମାସେ ହେଲାଣି ବସିଛୁ। ସେମାନେ କହିଲେ ଯେ ଯାହାର ଘର ଯିବ ଆମେ ତାର ସର୍ଭେ କରିବୁ, ତାକୁ ପ୍ରକୃତରେ ଥଇଥାନ କରିକି ତାର ଆବଶ୍ୟକ ଅନୁସାରେ ଜାଗର ଦେଇକି ଆମେ ଘର ଭାଙ୍ଗିବୁ। ଆମେ ସେ କଥା କହିଲୁ ଯେ ଆଜ୍ଞା ସର୍ଭେ ଯଦି କରନ୍ତି ପୋଲିସ ପ୍ରୋଟେକ୍ସନ ନେଇକି କାହିଁକି ଘରେ ସର୍ଭେ କରିବାକୁ ଆସନ୍ତି? କାଗଜପତ୍ରରେ ସିନା ଘର ସର୍ଭେ ହୁଏ, ତା ଆମେ ଏତିକି କଥା ହେଲା ଭିତରେ ସେ 4 କାର୍ଟୁନ ହବ ପୋଲିସ ଆସିକି ତା ପଛକୁ ଆମେ ଆଲୋଚନା କରିବାକୁ କହିଲୁ ଯେ କୌଣସି ମ୍ୟୁନିସିପାଲିଟିର ଆସନ୍ତୁ କି ବିଏମ୍ସି ଅଫିସରୁ ଆସନ୍ତୁ କି କଲେକ୍ଟର ଆସନ୍ତୁ କି ଯିଏ ଆସିକି ଆମ ସାଥିରେ କଥାବାର୍ତ୍ତା ହୁଅନ୍ତୁ, କାହାର କେତିକି ଘର ଯିବ ତାକୁ ପ୍ରକୃତରେ ଆମେ ଚାହୁଁଛୁ। ଆମର ଯଦି ରାସ୍ତା ଯିବ ଆମେ ପ୍ରକୃତରେ ପଟା ଜାଗା, ଆମର ପଟା ଜାଗା ଖଣ୍ଡେ ଦିଆଯାଉ। ଆମେ ଛୁଆ ପିଲାକୁ ଧରିକି ଆମେ ପାଠ ପଢ଼େଇକି ଏଠି ବହୁତ ଦିନ ହେଲାଣି ରହିଲୁଣି, ଗାଁ ଘର ଦ୍ୱାରା ଜମିବାଡ଼ି ବିକି ଭାଙ୍ଗିକିରି କିଛି ନାହିଁ, ଗାଁର ପରିଚୟ କିଛି ନାହିଁ। ବର୍ତ୍ତମାନ ଆମେ ଏଠିକାର ପରିଚୟ ନେଇକି ରହିଛୁ, ଛୁଆ ପିଲାକୁ ନେଇକି ରହିଛୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯଦି ଚାହୁଁଛି ଆମର ଏପଟେ ରାସ୍ତା ଯିବ, ଆମକୁ ପ୍ରକୃତରେ ପଟା ଜାଗା ଖଣ୍ଡେ ଦେଇକି ଆମକୁ ଥଇଥାନ କରିକି ସେ ତାଙ୍କର ରାସ୍ତା ନିଅନ୍ତୁ, ଆମର କିଛି ପ୍ରତିବାଦ ନାହିଁ। କିନ୍ତୁ ଆମ ଲୋକକୁ ଆଜି ପୋଲିସ ବି ମାଡ଼ ବି ମାରିଛନ୍ତି, ଆମେ ସେଇଟା ବି ତାର ପ୍ରୁଫ୍ ଦେଖାଇବୁ। ଆମ ଲୋକକୁ ଆମେ ବୁଝେଇକି ବସୁଛୁ, କିନ୍ତୁ ସେମାନେ କୌଣସି ବୁଝିଲା ପ୍ରସ୍ତୁତରେ ନୁହନ୍ତି। ଠିକ୍ ଅଛି।